ଦୋସ୍ତୋ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 394 ଯାହା ଆପଣ ପାଇପାରୁଛନ୍ତି 24/11/2020 ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ, ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖନ୍ତୁ ଆପଣଙ୍କର ଆନ୍ଧ୍ର ବିଏଡ୍ ଏକ୍ଜାମ୍ ନେଇକି ବହୁତ ତୁମ୍ଭି ତୋଫାନ ହେଲାଣି। ଆପଣଙ୍କର ଏକ୍ଜାମ୍ ଏକ୍ସଟେନ୍ସନ୍ ପୋଷ୍ଟପୋନ୍ମେଣ୍ଟ ନେଇକି ଆମେ ଆପଣଙ୍କୁ ଆଜି ଇନଫର୍ମେସନ୍ ଦେଇଥିଲୁ ଅଡ଼ିଓ ମାଧ୍ୟମରେ ଆପଣ ଶୁଣିଥିଲେ। ତ ସେନି ନେଇକି ଆପଣ ଏକ୍ଜାମ୍ ହେବା ପାଇଁ ବି ଚାହୁଁଛନ୍ତି, ନିଶ୍ଚିତ ଭାବେ ହେବା ଦରକାର ମଧ୍ୟ। କାହିଁକି ନା ଯେଉଁମାନେ ଚାହୁଁଛନ୍ତି ନିଜର ଏକ୍ଜାମ୍ ହେଉ, ଯେଉଁମାନେ ଲାଇଫ୍ ରିସ୍କ ଅଛି ଆମେ ସମସ୍ତେ ଜାଣିଛେ କରୋନା ପାଇଁ, କିନ୍ତୁ ଲାଇଫ୍ ରିସ୍କ ପାଇଁ ତ ସବୁ ଜିନିଷ ଖୋଲିଗଲାଣି। ଲୋକମାନେ ବାହାରକୁ ଗଲେଣି, ନିଜ କମ୍ପାନୀରେ ଯୋଗ ଦେବେ, ସବୁ ଜିନିଷ ହେଲାଣି ଆଜ୍ଞା। ତାହେଲେ ଆପଣ ଏକ୍ଜାମ୍ ପୋଷ୍ଟପୋନ୍ ଯଦି ଆହୁରି କରୁଛନ୍ତି ତାହେଲେ ଆପଣ ଓଭିଏସ୍ରୁ ତ ବଞ୍ଚିତ ହେଲେ, କଣ୍ଟ୍ରାକ୍ଟ ଟିଚର୍ ସେଥିରୁ ବଞ୍ଚିତ ହେବେ, କିନ୍ତୁ ଆପଣଙ୍କର ଏଜେଣ୍ଟମାନଙ୍କର କିଛି ଯିବନି। ସେମାନେ ଆପଣଙ୍କୁ ପଇସା ଶୁଶୁଥିବେ, ଯଦି ଯେପର୍ଯ୍ୟନ୍ତ ଆପଣ ତାଙ୍କ ପାଖରେ ଅଛନ୍ତି ସେପର୍ଯ୍ୟନ୍ତ ଆପଣଙ୍କଠୁ ସେ ପଇସା ଶୁଶୁଥିବେ। ସେଥିପାଇଁ ସେମାନେ କେସ୍ କରୁଛନ୍ତି କିଛି, ଏବଂ ସେମାନେ ଚାହୁଁଛନ୍ତି ଏକ୍ଜାମ୍ ନ ହେଉ। ମୁଁ ଆପଣ ପର୍ଟିକୁଲାର ଦେଖାଇଦେବି କେଉଁମାନେ ଚାହୁଁଛନ୍ତି କ'ଣ କରୁଛନ୍ତି, ଇସାରା ଦେଇଦେବି, ପର୍ଟିକୁଲାର ଜଣେଇବିନି। ଦେଖନ୍ତୁ ଏଇଠି ଆପଣ ଦେଖିପାରୁଛନ୍ତି ଯେ ପିଲାମାନେ ଏଠି ଆନ୍ଧ୍ରପ୍ରଦେଶର ଅନେବଲ୍ ମାନେ ଗଭର୍ଣ୍ଣରଙ୍କୁ ଚିଠି ଲେଖି ସାରିଲେଣି ଯେ ପ୍ରେୟାର କରୁଛନ୍ତି ନାଗାର୍ଜୁନ ୟୁନିଭର୍ସିଟିର ଯେ ବିଏଡ୍ ଯେଉଁ ଏକ୍ଜାମ୍ ଅଛି COVID-19 ଏମର୍ଜେନ୍ସିରେ ସେଇଟାକୁ ବର୍ତ୍ତମାନ କରାଯାଉ, ଆଉ ମାନେ ଏଇ ମାନେ ଘୁଞ୍ଚା ନଯାଉ, କାହିଁକିନା ପିଲାମାନେ ବହୁତ ସଫର ହେଲେଣି। ତ ଫୋର୍ଥ ସେମିଷ୍ଟର ଆପଣଙ୍କର ଏଇ କରୋନା ପାଣ୍ଡାମିକରେ କରାଯାଉ ବୋଲି ସେମାନେ କହୁଛନ୍ତି, ସେମାନେ ନିଜେ ଯିବେ ଫର୍ ଦ ରିଜନ୍ସ ଡିଟେଲ୍ ବିଲୋ। ତ ବର୍ତ୍ତମାନ ଆଉ ଆପଣଙ୍କର ଅଫିସିଆଲ କୌଣସି ଫିଜିକାଲ ଏକ୍ଜାମ୍ ନାଗାର୍ଜୁନ ୟୁନିଭର୍ସିଟିର କରିବା ପାଇଁ ସେ କହୁଛନ୍ତି, ଏବଂ ଆଉ କୌଣସି ପୋଷ୍ଟପୋନ୍ମେଣ୍ଟ ନ କରା, ସେଥିପାଇଁ ଟ୍ୱିଟ୍ ବି ହୋଇସାରିଛି, ମୁଁ ଆପଣଙ୍କୁ ନିଜେ ଟ୍ୱିଟ୍ କରିଛି, ଅନ୍ୟ ପିଲାମାନେ ଟ୍ୱିଟ୍ କରିଛନ୍ତି, ଆପଣଙ୍କୁ ଟ୍ୱିଟର୍ ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରୁ ଆଭେଲେବୁଲ୍ କରାଇଦେବି, ଆପଣ ନିଜେ ଟ୍ୱିଟ୍ ରିଟ୍ୱିଟ୍ କରିନେବେ। ଏବଂ ଓଡ଼ିଶା ଏଜୁକେସନ୍ କନ୍ସଲ୍ଟାନ୍ସି ଫୋରମ୍, ଓକେ, ଓଡ଼ିଶା ଏଜୁକେସନ୍ କନ୍ସଲ୍ଟାନ୍ସି ଫୋରମ୍ ଆପଣ ଦେଖାଉଛି, ତାର ଚିଠି ଆପଣ ଦେଖୁଛନ୍ତି 2/11/2020 ଯେଉଁ ଚିଠି ହେଇଛି, ସେଠି ଆପଣଙ୍କର କ'ଣ କୁହାହେଇଛି ନା ପୁଣି ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋନ୍ କରିବା ପାଇଁ, ବିଏଡ୍ ଏକ୍ଜାମ୍ ପୋଷ୍ଟପୋନ୍ କରିବା ପାଇଁ। ତ ଦେଖନ୍ତୁ ଏଇ ଯେଉଁ ଆପଣଙ୍କ ନମ୍ବର ସବୁ ଅଛି ନା ସାଇଟ୍ରେ, ଏଇମାନଙ୍କ ଭିତରୁ କେହି ଜଣେ ମୋତେ ଫୋନ୍ କରିଥିଲେ ଏବଂ ମୁଁ ଜାଣିସାରିଛି କିଏ, ଏବଂ ମୁଁ ମାନେ କହିବାକୁ ଚାହିଁବିନି, କିନ୍ତୁ ଆପଣଙ୍କୁ ମାନେ ଆପଣ ଯେଉଁମାନେ ଜାଣିଛନ୍ତି ଏଠି ଦେଖିପାରୁଥିବେ ନମ୍ବର, କିନ୍ତୁ ଫୋନ୍ କରିକି ବହୁତ ସାରା ଆପଣଙ୍କର ମାନେ ପ୍ରେସରାଇଜ୍ ଭିଡ଼ିଓ ଡିଲିଟ୍ କରନ୍ତୁ, ଏଣ୍ଡ ଆପଣଙ୍କର ପିଲାମାନଙ୍କର ଏକ୍ଜାମ୍ ନହେଲେ ପରେ ହେବ, ଏବଂ ତାଙ୍କର ମତାମତ ଏକ୍ଜାମ୍ ନ ହେଉ, କିନ୍ତୁ ଏକ୍ଜାମ୍ ହେବା ନିହାତି ଦରକାର ଆଜ୍ଞା, ପିଲାମାନଙ୍କର ଭବିଷ୍ୟତର କଥା। ଓକେ, ତ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହିଁବି, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ସେମାନଙ୍କର ଏକ୍ଜାମ୍ ମାନେ ସେମାନେ ଗୋଟେ ଅଣ୍ଡରଟେକିଂ ଦେଇକି ଏକ୍ଜାମ୍ ଦିଅନ୍ତୁ ଯେ ତାଙ୍କର କୌଣସି କ୍ଷତି ହେଲେ ସେମାନେ ରେସ୍ପନ୍ସିବଲ୍ ରହିବେ। ତାହେଲେ ଯିଏ ନିଜେ ରିସ୍କ ନେଇକି ଏକ୍ଜାମ୍ ଦେବାକୁ ଚାହୁଁଛି, ନିଜେ ନିଜେ ଟ୍ରାନ୍ସପୋର୍ଟିଂ ନିଜେ ବିୟର୍ କରିବାକୁ ଚାହୁଁଛି, ତାକୁ ଆପଣ କ'ଣ ପାଇଁ ବଞ୍ଚିତ କରିବେ ଏକ୍ଜାମ୍ରୁ, ଆପଣ ଚିନ୍ତା କରନ୍ତୁ ନା। ତ ଦେଖନ୍ତୁ ସେ ଉପରେ ଆଉ ଯୁକ୍ତି କରିବେନି, ଆପଣଙ୍କର ଯାହା ମତାମତ ରହିବ ଆପଣ ଡିସାଇଡ଼୍ କରିବେ। ଦେନ୍ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ, ଆପଣ ଦେଖନ୍ତୁ ଘରୋଇ ସ୍କୁଲର ଫି ଛାଡ଼ ପ୍ରସଙ୍ଗରେ ଏବଂ ସରକାରଙ୍କଠୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ତ ଯଦି ଆପଣ ମାନେ ରହିଛି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଅଛନ୍ତି ସେମାନେ ବର୍ଷକର ଯେଉଁ ମାନେ ଫି ଆପଣ ଯଦି ଛାଡ଼ କରିବାକୁ କୁହାଯାଏ ତାହେଲେ ବୁଡ଼ିଯିବେ ପ୍ରାଇଭେଟ୍ ସ୍କୁଲ ବହୁତ, ଏବଂ ସେମାନଙ୍କର ଯାହା ରହିଛି ଷ୍ଟାଫ୍ ମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି, କାହିଁକିନା ବହୁତ ଆପଣଙ୍କର ଶିକ୍ଷା ମାଫିଆ ମାନେ ଅଛନ୍ତି ଏଭଳି ଯେ ମାନେ ଶିକ୍ଷକମାନେ ତାଙ୍କ ଦରମା ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ଦରମା ଦେଉନାହାନ୍ତି। ତ ଏଇ ନିଷ୍ପତ୍ତିକୁ ମୁଁ କହି ମାନେ ମୋ ନିଜ ବ୍ୟକ୍ତିଗତ ମତାମତ କଥା କହୁଛି, ଯେତେ ଶୀଘ୍ର ସମ୍ଭବ ଏହାକୁ ଯଦି ସମାଧାନ କରାଯାଇପାରନ୍ତା ତାହେଲେ କ'ଣ ଗୋଟେ ନିଷ୍କର୍ଷ ଆସନ୍ତା। ଏ ନିଷ୍କର୍ଷ ଆସୁନି, ଗଡ଼ି ଗଡ଼ି ଚାଲିଛି, ମାନ୍ୟବର ହାଇକୋର୍ଟ ଅଛନ୍ତି, ତ ମାନ୍ୟବର ହାଇକୋର୍ଟ ଗଭର୍ଣ୍ଣମେଣ୍ଟ ଉପରେ ଦେଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଏହାକୁ ଘୁଞ୍ଚାଇବ, ତେଣୁ ସରକାରଙ୍କୁ ସ୍ପଷ୍ଟୀକରଣ ମାଗନ୍ତୁ ନାହିଁ, ଦୟାକରି ହାଇକୋର୍ଟଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ନେଇ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଏବଂ ଏହାର ଯେଉଁ ନିଷ୍ପତ୍ତି ଆପଣ ନିଜେ ଶୁଣାନ୍ତୁ, ଏହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ନେକ୍ସଟ ଆପଣ ଦେଖନ୍ତୁ ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷାର୍ଥୀ ଏବଂ ଚିନ୍ତାରେ ଅଭିଭାବକ, ତେବେ ଏଠି ଆପଣ ଦେଖୁଛନ୍ତି ପିଲାମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଏବଂ କିଭଳି ଏକ୍ଜାମ୍ ଦେବେ, ନିଶ୍ଚିତ ଭାବେ ଏକ୍ଜାମ୍ ଦେବେ, ପ୍ରସ୍ତୁତି ବି କରୁଛନ୍ତି, ସେଥିପାଇଁ ସେମାନେ ଅଭିଭାବକମାନେ ଲାଗିଛନ୍ତି, ଶିକ୍ଷକମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏ ବର୍ଷ ତଥାପି ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପାଠପଢ଼ା ଠିକ୍ ଭାବରେ ହୋଇପାରିନି, ତଥାପି ପିଲାମାନଙ୍କ ପାଖରେ ସମୟ ଅଛି ବର୍ତ୍ତମାନ, ସେମାନେ ପାଠ ପଢ଼ନ୍ତୁ, ମନୋଯୋଗ ପଢ଼ନ୍ତୁ, ଯାହା ଡାଉଟ୍ ହେଉଛି ଆପଣଙ୍କ ଶିକ୍ଷକମାନଙ୍କୁ ପଚାରନ୍ତୁ। ନେକ୍ସଟ ଦେଖନ୍ତୁ ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗ, କେଭିକେ ପାଇଁ କୋହଳ ହେଲା ନିୟମ, 15ରୁ କମ୍ ପିଲା ଥିଲେ ବିଦ୍ୟାଳୟ ମିଶ୍ରଣ, ବିରୋଧୀଙ୍କର ଦାବି ପରେ ନିଷ୍ପତ୍ତି ବଦଳାଇଲେ ମନ୍ତ୍ରୀ, କିଛି ନିଷ୍ପତ୍ତି ବଦଳାଇନି ଆଜ୍ଞା,
ଏ ଆପଣଙ୍କର ଯେଉଁ 14,000 ସ୍କୁଲ ବନ୍ଦ ହେବାର ଥିଲା, ଯାହା ମନ୍ତ୍ରୀ କହୁଥିଲେ 14,000 ନୁହେଁ 7,000, ତାମାନେ 7,772 ସେ ବନ୍ଦ କରିବେ, 7,800 ପାଖାପାଖି ପାଖାପାଖି ସେ ବନ୍ଦ କରିବେ। ତ ଏତିକି ସ୍କୁଲ ବନ୍ଦ ହେଲା ବେଳକୁ ପ୍ରତି ସ୍କୁଲ ଆଭରେଜ ଆପଣ ଯଦି ଦେଖିବେ 15,000 ଶିକ୍ଷକ ଆଡ଼ଜଷ୍ଟ ହେଇଯିବେ ଆଜ୍ଞା, ଆପଣ ଚିନ୍ତା କରନ୍ତୁ। ତ ପିଲା ବି ଡ୍ରପ୍ ଆଉଟ୍ ହେବେ, ଓକେ, ଟିଚର ତ ଆଡ଼ଜଷ୍ଟ ହେବେ, ପିଲା ବି ଡ୍ରପ୍ ଆଉଟ୍ ହେବେ। ପିଲା ଯେଉଁଟା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବେ, ସମସ୍ତେ ଆର ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବେ ବୋଲି କିଛି ମାନା ନାହିଁ, ସେମାନେ ପ୍ରାଇଭେଟ୍ ସ୍କୁଲକୁ ବି ଯାଇପାରନ୍ତି। ତେଣୁ ଏଇ ନିଷ୍ପତ୍ତି ଟୋଟାଲ ପ୍ରତ୍ୟାହାର କରନ୍ତୁ। ଗୋଟେ ପିଲା ଥିଲେ ବି ସ୍କୁଲ ଚାଲୁ, ଗୋଟେ ଶିକ୍ଷକର ସ୍କୁଲ ଚାଲୁ, ସେଇ ଆମେ ଯଦି ସ୍କୁଲ ଡେଭଲପମେଣ୍ଟ କରାଇପାରିବା, ସେଇ ପିଲାଙ୍କୁ ସେଇ ପିଲାକୁ ଯଦି ଆମେ ଭଲ ପଢ଼ାଇ ପାରିବା, ସେଇ ପିଲାକୁ ଯଦି ସବୁ ସୁବିଧା ସୁଯୋଗ ଦେଇପାରିବା, ତାହେଲେ ସେ ଗୋଟେ ପିଲା ଜାଗାରେ ପୁଣି ସେଇ ସ୍କୁଲରେ 100 ପିଲା ପୁଣି ଯୋଗ ଦେବେ। କିନ୍ତୁ ଆମକୁ ଧୈର୍ଯ୍ୟ ଧରି ସେଥିପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଆମେ ସେଥିପାଇଁ କାମ କରିବାକୁ ପଡ଼ିବ। ରାଜ୍ୟ ବଜେଟ୍ର 25% ଶିକ୍ଷା ପାଇଁ ବ୍ୟୟ କରାଯାଉ ବୋଲି ଯାହା ଦାବି କରାଯାଇଛି ଆପଣ ଦେଖିପାରୁଛନ୍ତି। 6% ଆପଣଙ୍କର ଆଟଲିଷ୍ଟ GDPର 6% ବ୍ୟୟ କରାଯାଉ, ତାହା ବି କରାଯାଉ ନାହିଁ। 2.3%, 1.7% ପାଖାପାଖି ଓଡ଼ିଶାର ରହିଛି GDPର ବ୍ୟୟ କରାଯାଉ ଶିକ୍ଷା ପାଇଁ। ତାହା ଧୀରେ ମଧ୍ୟ ସରକାରଙ୍କର 1,500 କୋଟି ଟଙ୍କା ଖର୍ଚ୍ଚ ହୋଇଯାଉଛି ବୋଲି ଶିକ୍ଷକ ଦରମାରେ ତାଙ୍କ ମୁଣ୍ଡ ବ୍ୟଥିତ ହେଉଛି, ଏବଂ କିଭଳି ଭାବରେ ସେ ପଇସା ବଞ୍ଚାଯାଇ ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ କୃଷକମାନଙ୍କୁ, ଯେଉଁମାନେ କୃଷକ ଅଛନ୍ତି ତ ଠିକ୍ ଅଛି, ସେମାନେ ପାଉଛନ୍ତି ହିତାଧିକାରୀ, ପ୍ରକୃତ ହିତାଧିକାରୀ, ଯେଉଁମାନେ ହିତାଧିକାରୀ ନୁହନ୍ତି ସେମାନଙ୍କୁ ମଧ୍ୟ, ତାଙ୍କର କର୍ମୀମାନଙ୍କୁ ମଧ୍ୟ 5,000 ଟଙ୍କା ଲେଖାଏଁ ଇଲେକ୍ସନ୍ ପାଇଁ ଦିଆଯିବ, ଯାହାକି ଭୋଟ୍ କିଣିବା ପାଇଁ। ଏହା ରହିଛି ସରକାରଙ୍କ ରାଜନୀତି, ଭୋଟ୍ ରାଜନୀତି। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଶିକ୍ଷାଦାନ 31.09% ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଲେ କୌଣସି ଜିଲ୍ଲାରେ 50% ଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିପାରୁନାହିଁ, ଏହା ରହିଛି ବ୍ୟତିକ୍ରମ ଆଜ୍ଞା। ତେଣୁ ସରକାର ସେଥିପ୍ରତି ସଚେତନ ହୁଅନ୍ତୁ, ଏବଂ ସରକାର ସେଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରନ୍ତୁ। ଶିକ୍ଷକମାନେ ଆପେ ଆପେ ଏଇ ଜିନିଷ ସମାଧାନ କରିବେ, ଏବଂ ଶିକ୍ଷକମାନେ ମଧ୍ୟ ଖୁବ୍ କୁଣ୍ଠାବୋଧ କରିବେ ନାହିଁ ପିଲାମାନଙ୍କୁ ଘରକୁ ଯାଇ ପଢ଼ାଇବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, 6 ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ ଆପଣ ଦେଖିପାରୁଛନ୍ତି, ଏବଂ ଗୋଟେ କଥା ବଡ଼ କଥା କହି ରଖିବାକୁ ଚାହିଁବି, କାଲି ମାନ୍ୟବର ଯେ ମହାମହିମ ରହିଛନ୍ତି ରାଜ୍ୟପାଳ, ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହୋଇଥିଲା, ତାପରେ ମଧ୍ୟ ସେ ଯାଇ ଏଇ ଜିନିଷକୁ ସମାଧାନ କରିଛନ୍ତି ଏବଂ ଏଇ ଜିନିଷକୁ ହ୍ୟାଣ୍ଡେଲ କରିଛନ୍ତି, ମିଟିଂ ଆଟେଣ୍ଡ କରିଛନ୍ତି, ଆପଣଙ୍କର କୁଳପତି ଚୟନ କରିଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ଆମର ରାଜ୍ୟପାଳ ମହାଶୟ ଯେ ଅଛନ୍ତି ଶ୍ରୀ ଗଣେଶୀଲାଲ ମହୋଦୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ଦେଖନ୍ତୁ, ବୀମାଭୁକ୍ତ ହେଲେ ଛାତ୍ରଛାତ୍ରୀ, ରାଜ୍ୟରେ 8,64,449 ଉଚ୍ଚବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସାରେ ସରକାର ବୀମାଭୁକ୍ତ କରିଛନ୍ତି। ଏ ସୂଚନା ଦେଇଛନ୍ତି ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ରାଜ୍ୟରେ ଏବେ ଅଛନ୍ତି ମୋଟ 21,28,286 ବିଦ୍ୟାଳୟ ଛାତ୍ରଛାତ୍ରୀ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବା ପାଇଁ ଷ୍ଟୁଡେଣ୍ଟ ସେଲ୍ଫ ଇନ୍ସୁରାନ୍ସ ସ୍କିମ୍ ପ୍ରଚଳନ କରାଯାଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ 2 ଟଙ୍କା ଲେଖାଏଁ ଆଦାୟ କରାଯାଉ, ସେହିପରି ମାଧ୍ୟମିକ ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ଏବଂ ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 3 ଟଙ୍କା ଲେଖାଏଁ ଆଦାୟ କରାହେଉଛି। ତାହେଲେ ଆପଣ ଦେଖନ୍ତୁ ଏଠି କେତେ ପଇସା ଆଦାୟ ହୋଇଗଲା ଆଜ୍ଞା, ଏଠି ମାନେ 2-3 କୋଟି ଟଙ୍କା ଆଦାୟ ହୋଇଯିବ। ଯାହା ବି ହେଉ, ଭଲ ସ୍କିମ୍ ରହିଛି ସରକାରଙ୍କର ପଇସା ଆଦାୟ ପାଇଁ ସ୍କିମ୍। ମୋ ସ୍କୁଲରେ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ଆଦାୟ କରୁଥିଲେ, ଏବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଆଦାୟ କଲେଣି, ଆଗାମୀ ଦିନରେ ହୁଏତ ଏହା ପ୍ରାଇଭେଟାଇଜେସନ୍ ହୋଇଯିବ। ନେକ୍ସଟ ଦେଖନ୍ତୁ, ଧର୍ମଘଟ କଲେ ଜେଲ୍, ସରକାରୀ କର୍ମଚାରୀଙ୍କ ଉପରେ ଅଙ୍କୁଶ ଲାଗିଲା, ଏହା ନିଶ୍ଚିତ ଭାବରେ ଆମେ ହିଟଲରୀ ଶାସନ କହିପାରିବା, ଇଂରେଜ ଶାସନରୁ ବଳିଗଲା ଆଜ୍ଞା। କର୍ମଚାରୀଙ୍କର ମୌଳିକ ଅଧିକାର କ୍ଷୁର୍ଣ୍ଣ ଚକ୍ରାନ୍ତ କରୁଛନ୍ତି ବିରୋଧୀ, ଯାହା ସାଧାରଣ ଜୀବନକୁ ସୁରକ୍ଷିତ କରିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କିନ୍ତୁ ବାସ୍ତବରେ ଏହା ନୁହେଁ। ଏହା ଆପଣଙ୍କର କେବଳ ଆପଣଙ୍କର କର୍ମଚାରୀମାନଙ୍କୁ ଡରାଇବା, ଧମକାଇବାର କେତେକ ପ୍ରୟାସ, ଆଉ କିଛି ବି ନୁହେଁ। ନେକ୍ସଟ ଦେଖନ୍ତୁ, ଭିଜିଲାନ୍ସ ଆଲୋରେ ବିଓ ଅଫିସର ମୁଖ୍ୟ କିରାଣୀ ଏବଂ 5,000 ଟଙ୍କା ଲାଞ୍ଚ ନେବା ଧରା ପଡ଼ିଲେ, ବାଲିଗୁଡ଼ା ଅଞ୍ଚଳର ଘଟଣା। ବାସ୍ତବରେ ଏଇ ଜିନିଷ ଭିଜିଲାନ୍ସର ଉତ୍ତରଦାୟିତ୍ୱ ରହିଛି, ସମସ୍ତ ସରକାରୀ ଅଫିସ ବିଶେଷ କରି ଶିକ୍ଷା ବିଭାଗର ଅଫିସମାନଙ୍କରେ ଯେଉଁ କିରାଣୀମାନେ ଅଛନ୍ତି, ତାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ତାଙ୍କର କରପ୍ସନ୍, ପିସି କାରବାର ବଢ଼ି ଚାଲିଛି, ତାହାକୁ ସମାଧାନ କରାଯାଇପାରନ୍ତା, ଶିକ୍ଷକମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ। ନେକ୍ସଟ ଦେଖନ୍ତୁ, ଅତ୍ୟାବଶ୍ୟକ ସେବାର କର୍ମଚାରୀଙ୍କୁ ଧର୍ମଘଟ ମନା, ଯାହା ଆମେ ଦେଖୁଥିଲେ, ଏବଂ 1003 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଖାଲି, କେଉଁଠି ଖାଲି ନାହିଁ ଆଜ୍ଞା, ସମସ୍ତ ଆପଣ ଯେତେବେଳେ ଦେଖିବେ OES 1 OES 2, ଆପଣ କୁହନ୍ତୁ ହାଇସ୍କୁଲ ଟିଚର କୁହନ୍ତୁ, ଆପଣ PGD କଥା କୁହନ୍ତୁ ଓଡ଼ିଶାରେ, ଆପଣ TGD କଥା କୁହନ୍ତୁ ଓଡ଼ିଶାରେ, ଆପଣ ପ୍ରାଇମେରୀ ଅପ୍ରାଇମେରୀ ଟିଚର କଥା କୁହନ୍ତୁ ଓଡ଼ିଶାରେ, ସବୁ ଜାଗାରେ ଖାଲି ପଡ଼ିଛି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ ଏ ନେଇ କୌଣସି ତତ୍ପରତା ଦେଖାଉନାହାନ୍ତି ଏବଂ ନିଘୋର ନିଦ୍ରାରେ ଶୋଇଛନ୍ତି, ତ ଆପଣ ଦେଖିପାରୁଛନ୍ତି ଯାହା ଆମେ ଦେଖାଉଛୁ। ନେକ୍ସଟ ଗଣେଶୀଲାଲଙ୍କର ଆପଣ ଦେଖାଉଛି ବିଶ୍ୱବିଦ୍ୟାଳୟରେ, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅପରାଜିତା ଚୌଧୁରୀ, ଉତ୍କଳ ବିଶ୍ୱବିଦ୍ୟାଳୟ ସବିତା
आचार्य फकीरमोहन विश्वविद्यालय दीनबंधु साहू गंगाधर मेहर विश्वविद्यालय एन नागराजु एवं उत्तर ओडिशा विश्वविद्यालय किशोर बासा खालीकोट विश्वविद्यालय प्रफुल्ल महांती कुलपति भाव में 4 वर्ष निजुक्ति पाई निजुक्ति होती न्यूदेल्ली गणेशी लाल कर्मजोगी भाई उदाहरण सृष्टि के राज्यपाल पत्नी परलोक सत्य चयन कार्य तुलाइले निश्चित भाव बहुत बहुत धन्यवाद। नेक्स्ट देखो फेब्रुआरी 12 पर्यंत बंद रहा राज्य समस्त शिक्षा अनुष्ठान यार आपंपर ओडार आम न्यूज चैनल द्वारा प्रकाश पाई न्यूज 7 तेणु समस्त ओडा कथ भावुं मत बहुत आज फोन आखापाखि मुझ ए रिगार्डिंग स्कूल खोल फेब्रुआरी मस घुंचला कि सार एने पाखापाखि मुझे आज 50-60 कल पाई आज्ञा मुझे ओटीटी पर फोन अन् रखुच्ची आपने फोन करुँच भावतु मो व्यक्तिगत जीवन कि प्रभावित हो दिनक मुझे कह बर्तमान 400-500 कल आटेड कर निश्चित भाव मो व्यथित हो पड़ी मुझे जहाँ भी होश में अन्य अनेक राज्य में करोनार द्वितीय लहरी आरंभ हो अवस्था को दृष्टि रखी अनेक राज्य अधिक संक्रमण प्रभावित प्रभावित सहर से कर्फ्यू लग लॉकडाउन एने विचार चलती आप देखते किंतु जो सेकेंड लहरी आसूरी आपणकर करोनार से नहीं आपणकर स्कूल कलेज सिमलार तो छुट्टी करागला तो आपणकर रही कि ओडिशा कौन डिसीजन नि जाए ना तेणु हूँ तो आगामी दिन मानक डिसीजन नि जाए कि आमको अपेक्षा करा पड़ो डिसेम्बर 31 जाए जो छुट्टी अच्छी तापर जाए अपेक्षा करा पड़ो। नेक्स्ट देखो बिना सर्टिफिकेट बिना निष्पत्ति सर्टिफिकेट प्रदान डीओ को सरपंच को अभियोग कंधमाल जिले में 424 विद्यालय को अन्य विद्यालय मिश्रण पर आरंभ हो पदक्षेप तेणु यह विभिन्न महल विरोध कर सहित स्कूल बंद करागले कई समाज संप्रदाय समिति कड़ाकड़े विरोध करे चेतावन दिखाई से नहीं आपणकर सरपंच अभियोग कर छात्र छात्री को बिना कौन निष्पत्ति सर्टिफिकेट टीसी प्रदान करागला और अन्यथा नाम लिखा बाध्य करागला तेरे मुझे कह रखा चाहिए आज सका गोटे भिड बनती आपको किभ ग्रीभांस देवा पड़ो आपण को कौन फोन आस विभाग अधिकारी पचारिषे डिटेल्स अच्छी आप देखिपारे तो नेक्स्ट देखो संस्कृत शिक्षक पदवी पूरण धारणा आप देखिपुर पाने धारणा देखते बालेश्वर अंचल पाने अच्छा तेरे 2014 मसीहा पर संस्कृत शिक्षक बाहर ना जहाँकि शुणाऊँगी एप्रिल मसरे बाहर अच्छी कि डायरेक्टोरेट पक्षर जितेबाला पूर्व आसी आप वैकेंसी रिपोर्ट ता गवर्नमेंट को पठागला और गवर्नमेंट ताकु सैंक्शन माने करी नथिला एवं से ताकु सैंक्शन करिया न करिया द्वारा पुणी आउ थे डायरेक्टोरेट पक्षर सब डीओ मानक मगाई वैकेंसी रिपोर्ट ता कौन पर जमापड़ना कि वास्तव में जहाँ शुणा को मिलूँ हिंदी संस्कृत पीईटी ये सब शिक्षक निजुक्ति एप्रिल मसरे बाहर जथे संभावना अच्छी पे देखुं जे नयागढ़ भी स्ट्राइक चलती आप जाजपुर भी से दायपत्र सारा ओडिशार सब डीओ मानक दिया दायपत्र तेरे दायपत्र देख सारापर मुझे भिजुआल देखे आप देखिए भिजुआल देखला आप जानपरेंगे जे बास्तव से दाबी कौन संस्कृत विषय को बहुत अवहेला माध्यमिक विद्यालय 2014 मसीहा ठार संस्कृत निजुक्ति होना बहुत हजार हजार संख्यार संस्कृत छात्र छात्री बीईडी एवं जतक ओटीटी ओटीटी सब परीक्षा उत्तीर्ण हो घरे बेकार हो बस प्रति सरकार दृष्टि आकर्षण करने आज आम जिलापा दाबीपत्र रही 2014 रु जो संस्कृत निजुक्ति होना तुरंत पूरण करतु एवं तृतीय भाषा आम जो संस्कृत विषय रही संस्कृत विषय बदल में कौन प्रकार आई टी कि वोकेशनल सब्जेक्ट न रखु ना कारण यह भाषा अंतर्गत नुहे यहाँ आप अलग अपसनाल रखु कि भाषा बदल में कौन प्रकार अलग विषय को रखु ना। सस्मिता साहू कहूँ जाजपुर कहूँ कितने पिला आशा अच्छा आज जो आस जिला कौन रही आप दाबी कौन आम दाबी हूँ 2014 मसीह आम संस्कृत पिला सब संस्कृत बीएड कर पीजी कर ओस्टेड सीटेड ओटेड सब क्वालिफाय करके घरे बस 2014 मसीह माध्यमिक स्कूल जोटा कि सेकेंड हाइड स्कूल से कौन भी पोस्ट दि जाऊना दुई दुई थर आम ओएभीएस भी बाहर की गला किंतु संस्कृत पोस्ट ना बाकी सब पोस्ट बाहर संस्कृत पिलांर किसी भी पोस्ट ना पिला डिप्रेस शिकार होरे बस बस मानने पढ़ की लाभ कौन आम संस्कृत गोटे वैज्ञानिक भाषा देव भाषा सब भाषा जननी किंतु संस्कृत कौन भी प्रायोरीटी दि जाऊना ओडिशा संस्कृत मानने बहुत नेग्लेक्ट हो संस्कृत
ମାନେ 6 ବର୍ଷ ହୋଇଗଲାଣି ପିଲା ଆମର, ବହୁତ ପିଲା ସଂସ୍କୃତ ପଢ଼ିକି ଏମିତି ବେକାର ହେଇକି ଘରେ ବସିଛନ୍ତି। ତ ଆମେ ଚାହୁଁଛୁ ଯେ ଆଗକୁ ଆମେ ଆମର ଜଣେ ଅନଶନ କରିବା ପାଇଁ ମାନେ ଭାବିଛୁ, ଭୁବନେଶ୍ୱରରେ କରିବୁ। ଆପଣ ଦେଖିନେଲେ, ନେକ୍ସଟ ଆମେ ଯିବା। ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ଭଲ ଦରମା ଦିଆଯାଉ, ଯାହାକି କଂଗ୍ରେସ ବିଧାୟକ ମାନଙ୍କର ଦାବି ରହିଛି ବିଧାନସଭାରେ। ଏଇଟା ଜି ନ୍ୟୁଜରେ ପ୍ରକାଶ ପାଇଛି ଆଜି। ଏବଂ ସଚେତନ ହୁଅନ୍ତୁ, ଯାହାକି ଶିକ୍ଷା ସହାୟକ ମାନେ ଗୁଣାତ୍ମକ ଶିକ୍ଷା ଦେଇପାରିବେ ନାହିଁ ବୋଲି ଯାହା ସେମାନେ କହୁଛନ୍ତି। ଏବଂ ଶିକ୍ଷକଙ୍କୁ ଭଲ ଦରମା ଦିଆଯାଉ, ଯାହାଫଳରେ ସେମାନେ ଭଲ ପଢ଼ାଇବେ ଏବଂ ଶିକ୍ଷା ସହାୟକ ମାନେ ଭଲ ମାନେ ଦରମା ଦେଇ ଗୁଣାତ୍ମକ ଶିକ୍ଷା ଦେଇପାରିବେ ନାହିଁ। ଏହା କିଏ କହିଛନ୍ତି, କେଉଁ ଦଳ କହିଛନ୍ତି, ତାହା ତ ଆମେ ଜାଣିନୁ, କିନ୍ତୁ ନ୍ୟୁଜରେ ଏଇଟା ପରିବେଷଣ ଆଜି କରାଯାଇଛି। ଯାହା ବି ହେଉ, ଆଜି ଏହା ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସାମାନେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଦେଇ ଦିଅନ୍ତୁ, ଧନ୍ୟବାଦ।